ଅଛି କପି ରୋକିବ ଏଆଇ କ୍ୟାମେରା ମେଟ୍ରିକ ପରୀକ୍ଷା ଏମିତି ହେବ କି କଣ୍ଟ୍ରୋଲ ଆସୁଛି ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା ଚଳିତ ବର୍ଷ 562,479 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ପ୍ରଥମ ଦିନ ରହିଛି ଆମ ପ୍ରଥମ ଭାଷା ଓଡ଼ିଆ ଭାଷା ଅର୍ଥାତ୍ ପ୍ରଥମ ଦିନ ଛାତ୍ରଛାତ୍ରୀ ମାନେ ଓଡ଼ିଆ ଭାଷାରେ ପରୀକ୍ଷା ଦେବେ ସକାଳ 7:30 ଛାତ୍ରଛାତ୍ରୀ ମାନଙ୍କୁ ଯାଞ୍ଚ କରି ପରୀକ୍ଷା କକ୍ଷକୁ ଛାଡ଼ାଯିବ ଏବଂ 8:38 ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ମଧ୍ୟ ଦିଆଯିବ 9:00-11:30 ଯାଏଁ ପରୀକ୍ଷା ହେବ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ଦେଶରେ ପ୍ରଥମ ଏହି ବର୍ଷ ମୋଟ 3,047 କେନ୍ଦ୍ରରେ ପରୀକ୍ଷା ଦେବେ ସମସ୍ତ ଛାତ୍ରଛାତ୍ରୀ ସମସ୍ତ କେନ୍ଦ୍ରରେ ସିସିଟିଭି ପରିଷଦ ମଧ୍ୟ ବେଶ କଡ଼ାକଡ଼ି ଭାବେ ଲଗାଯାଇଛି ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି କଣ୍ଟ୍ରୋଲ କମାଣ୍ଡ ସେଣ୍ଟରରୁ ପୁରା ପରୀକ୍ଷା ନିୟନ୍ତ୍ରଣ ଅଧିକ ସମ୍ବେଦନଶୀଳ ଗୁଡ଼ିକରେ ସିସିଟିଭି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଏଆଇ ମାଧ୍ୟମରେ ସ୍କୁଲରେ ବିଭିନ୍ନ ଗତିବିଧି ଉପରେ ସଠିକ୍ ଏବଂ କଡ଼ାକଡ଼ି ଭାବେ ନଜର ରଖାଯିବ ନୋଡାଲ ସେଣ୍ଟରରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି ଏବଂ ହଲ୍ରେ ବ୍ୟତିକ୍ରମ ହେଲେ ଏହାକୁ ଚିହ୍ନଟ ପାଇଁ କଣ୍ଟ୍ରୋଲ ରୁମ୍ରେ ଆଲର୍ଟ ରହିବାର ମଧ୍ୟ ବ୍ୟବସ୍ଥା ରହିଛି ପ୍ରଶ୍ନପତ୍ର ସୁରକ୍ଷା ରଖିବା ପାଇଁ 317 ନୁଡଲ୍ ସେଣ୍ଟର କରାଯାଇଛି ଏବଂ ଏହା ସହିତ କପି ରୋକିବା ପାଇଁ 3-ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ରଖାଯାଇଛି ଶୃଙ୍ଖଳିତ ଭାବରେ କିପରି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ତା ନେଇ ବୋର୍ଡ ପକ୍ଷରୁ ନଜର ଖୁବ୍ କଡ଼ାକଡ଼ି ଭାବେ ରଖାଯାଇଛି ଅତି ସମ୍ବେଦନଶୀଳ କ୍ଷେତ୍ରରେ ପ୍ରଥମ ଥର ପାଇଁ ଏଆଇ ଭିତ୍ତିକ ସିସିଟିଭି କ୍ୟାମେରା ଲଗାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦରେ ଯେଉଁ ବ୍ୟବସ୍ଥା କରିଛି ତାହା ଏକ ବଡ଼ ପଦକ୍ଷେପ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏବଂ ଏହି ପଦକ୍ଷେପ ମାନ କେବଳ ଆଉ କେବଳ ପିଲାଙ୍କର କପି ରୋକିବା ପାଇଁ ନିଆଯାଇଛି ଆପଣମାନେ ତ ଜାଣିଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ କ୍ଷେତ୍ରରେ ବ୍ୟବହାର ହେଉଛି ଏବଂ ପରୀକ୍ଷା ପରିଚାଳନାରେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ବ୍ୟବହାର କରାଯାଇଛି ଏହାର ବ୍ୟବହାର ହେଉଛି ମେନ୍ ପାୱାର କୁ ସମ୍ପୂର୍ଣ୍ଣ ଭାବରେ କମାଯିବା ବା ସେଣ୍ଟର ସବ୍ୟୁଟାଣ୍ଟ ଡେପୁଟି ସବ୍ୟୁଟାଣ୍ଟ ବା ଇନ୍ଫ୍ଲୁଏନ୍ସି ଲେଟର ଏହି ସବୁ ବ୍ୟବସ୍ଥା ମଧ୍ୟ ରହିବ ଏମାନଙ୍କୁ ଗଠନ କରିବା ପାଇଁ ସିଧାସଳଖ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟକୁ କଟକରେ ଗୋଟି କଣ୍ଟ୍ରୋଲ ରୁମ୍ ରହିବ ବୋଲି କୁହାଯାଇଛି ଏବଂ ଏହା ମାଧ୍ୟମରେ ସମସ୍ତ ଘଟଣାକୁ ସ୍ପଷ୍ଟ ଭାବେ ଦେଖିପାରିବେ ସମସ୍ତ ଲୋକେ କମାଣ୍ଡୋ କଣ୍ଟ୍ରୋଲ ରୁମ୍ ଏବଂ କମାଣ୍ଡୋ କଣ୍ଟ୍ରୋଲ ଟିଭି ଯେଉଁଭଳି ଘରେ ଘରେ ବ୍ରେକିଂ ନ୍ୟୁଜ୍ ପହଞ୍ଚେ ଠିକ୍ ସେହିଭଳି ଏଠି ଯେଉଁ ସିସିଟିଭି ଗୁଡ଼ିକ ଲଗାଯାଇଛି ତାହାର ସିଧାସଳଖ ଫୁଟେଜ୍ ସମସ୍ତ ଅଭିଭାବକମାନେ ଦେଖିପାରିବେ କିମ୍ବା ସମସ୍ତ ବୋର୍ଡର ମୁଖ୍ୟ ଅଭିଭାବକମାନେ ଦେଖିପାରିବେ ସ୍କୁଲର ସେଣ୍ଟରରେ ରହିଥିବା ଗେଟ୍ରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ଗେଟ୍ ଚେକିଂରେ ସଠିକ୍ ଭାବେ ଯଦି ଚେକିଂ କରାଯାଉନି ତାହେଲେ ଏହାକୁ ନେଇ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇପାରିବ ସେଣ୍ଟରରେ ଭଲ ଭାବରେ ଚେକ୍ କରାଯାଉଛି କି ନାହିଁ ବିନା ଚେକ୍ରେ ପିଲାଙ୍କୁ ଛଡ଼ାଯାଉନି ତ ଯଦି ଗେଟ୍ ପାଖରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଅତ୍ୟଧିକ ମାତ୍ରାରେ ଜମା ହେବେ କିମ୍ବା ଗାଡ଼ି ମଧ୍ୟ ଅତ୍ୟଧିକ ଜମା ହେବ ଏହାକୁ ନେଇ ମଧ୍ୟ ପଦକ୍ଷେପ ନେବେ ବୋର୍ଡର ଅଭିଭାବକମାନେ ପରୀକ୍ଷା ଯେତେବେଳେ ଆରମ୍ଭ ହେଲା ଏବଂ ପରୀକ୍ଷା ପାଇଁ ଯେତେବେଳେ ପ୍ରଶ୍ନପତ୍ର ଆସିବ ତାହା ସଠିକ୍ ଟାଇମ୍ରେ ଆସିବ କି ନାହିଁ ଏହାକୁ ମଧ୍ୟ ସଠିକ୍ ଭାବେ ପରିଚାଳନା କରାଯିବ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି ସ୍କୁଲର ସେଣ୍ଟର ସଠିକ୍ ଭାବରେ ଖୋଲାଯାଇଛି କି ନାହିଁ 10 ମିନିଟ୍ ଆଗରୁ ପିଲାଙ୍କୁ ପ୍ରଶ୍ନପତ୍ର ମିଳିଛି କି ନାହିଁ ଏହା ସହିତ କିଏ ମୋବାଇଲ ନେଇଛି କିମ୍ବା ମୋବାଇଲରେ ଯଦି କାହା ସହ କୌଣସି ପିଲା କଥା ହେଇଥାନ୍ତି ତେବେ ଏହାକୁ ସ୍ପଷ୍ଟ ଭାବେ ରେକର୍ଡ କରାଯିବ ସିସିଟିଭିରେ ଏବଂ ସେହି ପିଲାଙ୍କୁ ଏହି ପ୍ରତି ଭିନ୍ନ ଭାବେ କଡ଼ାକଡ଼ିର ନିଷ୍ପତ୍ତି ନିଆଯିବ ପରୀକ୍ଷା ହଲ୍ ଯଦି କୌଣସି ପରୀକ୍ଷାର୍ଥୀ କପି ଫୋପାଡ଼ିବ କିମ୍ବା ଝରକା ପଟୁ କପି ଆଣିବାର ଦୃଶ୍ୟମାନ ହୋଇଥାଏ କିମ୍ବା କୌଣସି ଡକ୍ୟୁମେଣ୍ଟ କୌଣସି ପିଲାଙ୍କୁ ଦେବାର ସିସିଟିଭିରେ ଯଦି ରେକର୍ଡ ହୋଇଯାଏ ତେବେ ସେହି ପିଲାଙ୍କୁ ପରୀକ୍ଷାରୁ ବାତିଲ ମଧ୍ୟ କରାଯିବ ତେବେ ଏହି ବର୍ଷ ମେଟ୍ରିକ ପରୀକ୍ଷାରେ ବିଭିନ୍ନ ପ୍ରକାର କଡ଼ା ନିୟମ କରାଯାଇଛି ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି ତେବେ ଏ ବର୍ଷ ନିଶ୍ଚୟ ଭାବେ କପିକୁ ରୋକାଯାଇପାରିବ ତେବେ ଦର୍ଶକ ବନ୍ଧୁ ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି ବ୍ୟୁରୋ ରିପୋର୍ଟ ଟିଭିପି ନ୍ୟୁଜ୍ 9